କିଛି ବ୍ୟକ୍ତିଙ୍କୁ ଶବ୍ଦ ଓ ଭାଷା ମାଧ୍ୟମରେ ପରିଚୟ କରିବା ସମ୍ଭବପର ହୋଇନଥାଏ, କାରଣ ସେମାନେ ନିଜର ଭକ୍ତି, ସେବା, ତ୍ୟାଗ ଓ ତପବଳରେ ମନୁଷ୍ୟ ଭିତରେ ଥିବା ଦେବତ୍ୱକୁ ଫୁଟାଇବାର ସାଧନାରେ ସଫଳ ହୋଇପାରିଥାନ୍ତି। କାଠଯୋଡ଼ି ନଦୀ କୂଳର ଶୂନ୍ୟ ଆକାଶ ତଳେ ଏହିପରି ଜଣେ ସାଧୁଙ୍କୁ ଆପଣମାନଙ୍କ ସମ୍ମୁଖରେ ପରିଚିତ କରିବାରେ ଆମେ ଶବ୍ଦହୀନ ଓ ବାକ୍ୟଶୂନ୍ୟ ହୋଇପଡ଼ିଛୁ, କାରଣ ଏହି ସାଧୁଙ୍କର ବ୍ୟକ୍ତିତ୍ୱ ବାସ୍ତବରେ ଅବର୍ଣ୍ଣନୀୟ। କେବଳ ଯେ ବେଶଭୂଷା ତାହା ନୁହେଁ, ତାଙ୍କର ସରଳ ଜୀବନଯାପନର ଶୈଳୀ, ଆଚାର ବ୍ୟବହାର, ସେବା ମନୋବୃତ୍ତି, କର୍ତ୍ତବ୍ୟନିଷ୍ଠ, ଧର୍ମପରାୟଣ, ଈଶ୍ୱର ଭକ୍ତି ଓ କୋମଳ ହୃଦୟ ପ୍ରକୃତ ସାଧୁ ଶବ୍ଦକୁ ଯଥାର୍ଥ କରିଥାଏ। ମୋ ନାଁ ହେଉଛି ଆଜ୍ଞା ସୁରେନ୍ଦ୍ର କୁମାର ବର୍ମା। ମୁଁ ବାବାଙ୍କୁ ସେ 35 ବର୍ଷଠୁ ଜାଣିଛି। ମାଣିକବଜାର ଛକରେ ଦୋକାନ ଗୋଟେ କରିଥିଲେ। ଆସ୍ତେ ଆସ୍ତେ ସେଠି ଷଣ୍ଢମାନଙ୍କୁ ଖାଇବାକୁ ଦେଲେ। ଦୁଇ ଚାରିଟା ନାଖା ଷଣ୍ଢ ଆସେ, ସେଠୁ ଖାଇବାକୁ ଦେଲେ। ତାପରେ ବଢ଼ି ବଢ଼ିକି ସେ ଆମର ଗୋଟେ ଆଶ୍ରମ ହେଲା, ତା ନାଁ ଦିଆହେଲା ଷଣ୍ଢ ଆଶ୍ରମ। ଷଣ୍ଢ ଆଶ୍ରମର ଯେ ସୁଭାଷ ବାବୁଙ୍କ ନାଁ, କିନ୍ତୁ ଆଙ୍କ ନାଁ ବର୍ତ୍ତମାନ କ୍ୟାପ୍ଟେନ୍। କ୍ୟାପ୍ଟେନ୍, ଆମେ ସବୁ ସାଥୀମାନେ ତାଙ୍କୁ କ୍ୟାପ୍ଟେନ୍ ଡାକୁ। ଏମିତି ଆପଣମାନେ ସମସ୍ତେ ବାବା ବୋଲି ଡାକୁଛନ୍ତି, ବାବା ହେଇଗଲେ। ଷଣ୍ଢ ଗାଈମାନଙ୍କୁ ସବୁ ସେବା କରିବା ଏଇ ଗୋଟେ ତାଙ୍କର ବର୍ତ୍ତମାନ କର୍ମ, ଏଇ ଗୋଟାଏ ଧର୍ମ ବର୍ତ୍ତମାନ। ଏଇଆ ଘର ଦ୍ୱାର ସବୁ ଛାଡ଼ି ସାରିଲେଣି, କିଛି ନାହିଁ। ତେଣୁ କହିବାକୁ ଗଲେ ଯେଉଁ ବାବା ବର୍ତ୍ତମାନ ଡାକୁଛନ୍ତି ଆପଣମାନେ, ଆମେ ସମସ୍ତେ ଡାକିବୁନି, ପ୍ରକୃତରେ ବର୍ତ୍ତମାନ ସେୟା ହେଇଗଲାଣି। ଡେଲି ଲୋକଙ୍କୁ ଖାଇବାକୁ ଦିଆହେଉଛି। ବର୍ତ୍ତମାନ ଆମର ଫାଷ୍ଟ କରୋନା ଯେଉଁଠୁ ଷ୍ଟାର୍ଟ ହେଲା, ସେବେଠୁ 150 ଲୋକରୁ ଆରମ୍ଭ ହେଇଥିଲା। 100ରୁ 150 ଲୋକ ଭିତରେ ବର୍ତ୍ତମାନ 200 ପ୍ଲସ୍ ଲୋକଙ୍କୁ ଖାଇବା ଦିଆହେଉଛି, ଯେଉଁଟାକି ପ୍ରତିଦିନ ଏଭ୍ରି ଡେ। ଇଏ ନିଜେ ବର୍ତ୍ତମାନ ରାତି 4 ଉଠିକିରି ଲୋକ ଆଗେ ସବୁ ତିଆରି କରିବାକୁ ଲୋକ ଥିଲେ, ବର୍ତ୍ତମାନ ସେ ଲୋକ ଆସ୍ତେ ଆସ୍ତେ କିଏ ଆସୁଛନ୍ତି କିଏ ନାହିଁ, କିନ୍ତୁ ଆଙ୍କର ଡ୍ୟୁଟି ହେଲା 4 ଉଠିବେ। ସବୁଠୁ ବଡ଼ କଥା ହେଲା ମାନେ ତାର କିଛି ପବ୍ଲିସିଟି ନାହିଁ, ଯେଉଁଟାକି ବର୍ତ୍ତମାନ ହେଇଗଲାଣି ଯେ ଆପଣ ଯଦି ପାଞ୍ଚଟା ଲୋକକୁ ଦେଲେ, ଆପଣ ଫଟୋ ଗୋଟେ ଉଠେଇଲେ, ହ୍ୱାଟ୍ସଆପ୍ କଲେ, ମୁଁ ଏ ଦାନ କଲି। ଆଶ୍ରମ ଜଣେ ଅଛନ୍ତି ସନ୍ତୋଷ ଭାଇ ବୋଲି, ସନ୍ତୋଷ କୁମାର ଷଡ଼ଙ୍ଗୀ। ଆକ୍ଚୁଆଲି ଏ ଯେଉଁ ଖାଇବା ପିଇବା ଯେଉଁ ବର୍ତ୍ତମାନ ଯେଉଁ ହେଉଛି, ଏଇଟା ପ୍ରସାଦଟା, ଏଇଟା ଆର ମୂଳଦୁଆ ପକାଇଛନ୍ତି ସେଇ। ଯେତେବେଳେ ମ୍ୟୁନିସିପାଲିଟି ଗାଈ ଷଣ୍ଢକୁ ଧରିକି ଆସି ଏପଟେ ଛାଡ଼ିଦିଏ, ତ ଲିଟରାଲି ସେଠି ସେତେବେଳେ ଏଇ କଣ୍ଟା ଗଛ ଆଉ ବାଲି, ଆଉ ବିଶେଷ କିଛି ନଥାଏ, ଖାଦ୍ୟର କିଛି ନଥାଏ। ସେ ବାବା ଯେତେବେଳେ ଏପଟେ ଯାଆନ୍ତି, ସେ ଦେଖନ୍ତି। ସେଠୁ କହିଲେ ଯେ ତୁମମାନେ ତ ଏଠି ବସୁଛ, ମୁଁ ଗୋଟେ କାମ କର, ମୁଁ କିଛି ଦେଇଦେଉଛି ଆପଣଙ୍କୁ ଖାଦ୍ୟ ସାମଗ୍ରୀ, ତମେ ଏଇଠି ଟିକେ ତାଙ୍କୁ ଖାଇବାକୁ ଦେବ। And that is how it has started. ବାବା ସପ୍ତାହକୁ ଥରଟି ଆସନ୍ତି। ସୋମବାରକୁ ସୋମବାର ଦିନ ବାବା ଆସିବେ। ଯେତେ ରାତିରେ ବି ହେଲେ ସେ ଏଠି ଆସିବେ, ସବୁ କଥା ବୁଝାବୁଝି କରିକି ଯାଆନ୍ତି। ଏବଂ ବାକି ଯେଉଁ 6-7 ଦିନ ରେଗୁଲାର ଜିନିଷ ଗୁଡ଼ାକ ଆମେ ଏଇଠି ବସି କରୁ। ତ ସମୟ ବିତି ଚାଲିଲା। 20 ବର୍ଷ, 25 ବର୍ଷ ପରେ 2015 ମସିହାରେ ହଠାତ୍ ଦିନେ ବାବା ଗୃହ ତ୍ୟାଗ କରିକି କହିଲେ ଯେ ମୁଁ ଆସି ଏଥର ରହିବି ଏଇଠି। We all are get surprise. Next day morning ଯେତେବେଳେ ଆମେ ଆସିଲା ବେଳକୁ ବାବା ଆସି ରାତିରେ ଶୋଇଛନ୍ତି। ଆରେ କ'ଣ କ'ଣ, ରାତିରେ ଶୋଇଲେ? ନାଇଁ, ମୁଁ ଆଉ ଘରକୁ ଯିବିନି, ମୁଁ ରହିଲି। ସେତେବେଳେ ଏସବୁ ଷ୍ଟ୍ରକ୍ଚର ଫ୍ରକ୍ଚର କିଛି ନଥିଲା। ସିମ୍ପଲ୍ ସେ ଗୋଟିଏ ଖାଲି ଘର ଥାଏ। ସେ ଘର ଭିତରେ ଗୋ ଦାନା ରୁହେ, ଗୋଟିଏ ଖଟ ପଡ଼ିଥିଲା। ତ ସେଇ ଯେଉଁ ବୃଦ୍ଧ ଲୋକ ଯିଏ ଥିଲେ ଆମର କେୟାରଟେକର ହିସାବରେ, ସିଏ ତାଙ୍କ କାମ ହେଉଛି ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଗାଈ ଷଣ୍ଢମାନଙ୍କୁ ଖାଇବାକୁ ଦେବେ ଏବଂ ବାବା ତାଙ୍କୁ କିଛି ପାରିଶ୍ରମିକ ଦିଅନ୍ତି ମାସିକ। ଯେତେବେଳେ ବାବା ସିଏ ରହିବା ବ୍ୟବସ୍ଥା ହେଲା, ଆମେ ଟିକେ ଭାରି ଆମକୁ ଚିନ୍ତା ଲାଗିଲା। ବଟ୍ ସିଏ କେବେ ତାଙ୍କ ମନ ଭିତରେ କେବେ କୌଣସି ଜିନିଷ ପାଇଁ ଏଇଟା ନାହିଁ ବୋଲି କମ୍ପ୍ଲେନ୍ ବୋଲି କିଛି ନାହିଁ। ଘର ଲୋକମାନେ ଇନିସିଆଲି ଆକ୍ସେପ୍ଟ କରିପାରିଲେନି। ସାଙ୍ଗ, ବନ୍ଧୁ ବାନ୍ଧବ ସମସ୍ତେ ସେ ତାଙ୍କୁ କନଭିନ୍ସ କରିବା ପାଇଁ ଚାହିଁଲେ ଯେ ନାଇଁ, କାହିଁ ତୁମେ ରହୁଛ, ତୁମେ ଆସ ଏଠିକି, କିନ୍ତୁ ତୁମେ ରୁହନି। But he was determined, ମୁଁ ଆଉ ଘରକୁ ଯିବି ନାହିଁ। ତାପରେ ଆମ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେଲା ଯେ 24 ଆୱାର୍ସ ପାଣିର ଗୋଟେ ସୁବିଧା ଦରକାର, କାରଣ ବାବା ରହିଲା ପରେ ଗାଈ ଷଣ୍ଢଙ୍କର ଯେଉଁ ଖାଇବା ଆମେ ଦେଉଥିଲୁ ମାନେ ଗୋଟେ ନାଁକୁ ମାତ୍ର। ବାବା ବର୍ତ୍ତମାନ ସେଇଟା ଆହୁରି ଶ୍ରଦ୍ଧାରେ ଆରମ୍ଭ କରିଦେଲେ। ତେଣୁ ଗାଈ ଷଣ୍ଢଙ୍କର ମାତ୍ରାଟା ହଠାତ୍ ବଢ଼ିଗଲା। ବଢ଼ିଗଲା ବେଳକୁ ଆମ ପାଖରେ ଚ୍ୟାଲେଞ୍ଜ ହେଉଛି, ଦାନା ତ ଠିକ୍ ଅଛି, ଠିକ୍ଠାକ୍ ରହୁଛି, କିନ୍ତୁ ପାଣି କେଉଁଠି ଅଛି? ପ୍ରଥମ ହେଉଛି ପାଣି। ଆଗ ବ୍ୟବସ୍ଥା କଲୁ ପାଣିର। ତାପରେ ଆସ୍ତେ ଆସ୍ତେ ବାବା ରହିବାର ଜାଣିକି ବହୁତ ଲୋକମାନେ ଆସିକି ସବୁ ଯେଉଁମାନଙ୍କର ଅନ୍ଧ ଷଣ୍ଢ ଥିଲା ବା କେଉଁଠି କ'ଣ ଯଦି ଆକ୍ସିଡେଣ୍ଟ ହେଲା ତାକୁ ଆଣି ରଖିଲେ। ଆମ ପାଖରେ ସେଟ୍ ନଥାଏ, କେମିତି ସେଟ୍ଟେ ହେବ? ତାପରେ ପୁଣି ଏମିତି ସେମିତି ଭଗବାନଙ୍କର କୃପା ଏବଂ ବହୁତ ଦାତ ମାନେ ଲୋକ ଆଗକୁ ଆସିଲେ ଏବଂ ତା ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଷ୍ଟ୍ରକ୍ଚରଟା ତିଆରି ହେଲା ଏବଂ ସ୍ଲୋଲି ସବୁ ଜିନିଷ ବଢ଼ି ଚାଲିଲା। ଏବଂ ଏମିତି ଗୋଟେ ସମୟ ଆସିଲା, ବର୍ତ୍ତମାନ ଆମ ସମୟରେ କଟକ ମ୍ୟୁନିସିପାଲିଟିର ଯାହା ବି ତାଙ୍କ ପାଖରେ କେସ୍ ଆସୁଛି, କେସ୍ ଇନ୍ the sense ଯଦି କୌଣସି ଷଣ୍ଢ ଆକ୍ସିଡେଣ୍ଟ ହେଇ ପଡ଼ିଗଲା, କୌଣସି ଗାଈ ଇଏ ହେଲା, ସେମାନେ ଆଣି ତାକୁ ଏଇଠି ଛାଡ଼ୁଛନ୍ତି। ବାବା ଏବଂ ଆମର ଯେଉଁ ପିଲାମାନେ ଯେଉଁମାନେ ଅଛନ୍ତି ଏବଂ ଯେଉଁ ଭଲେଣ୍ଟିୟର୍ସ ମାନେ ଆସନ୍ତି ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ, ସେମାନେ ନିରବଚ୍ଛିନ୍ନ ଭାବରେ ଆମେ ଏଠି ତାଙ୍କର ସେବା କରୁ। ମାନେ ମୁଁ ବର୍ତ୍ତମାନ କହିପାରିବି ଯେ ଆମର ସକ୍ସେସ୍ ରେଟ୍ ହେଉଛି ମୋର୍ ଦେନ୍ 75%। ପୁରା ଆମର ଗୋଟେ ଟିମ୍ ଅଛି, ଡେଡିକେଟେଡ୍ ଟିମ୍। ସେମାନଙ୍କର କାମ ହେଉଛି କଟକ ସହରର ଏ ପାର୍ଟରେ ଯେତେବେଳେ ଯେଉଁଠି ରାତି 2ଟା ବେଳେ ବି ଆପଣ ଡାକିଲେ ଆମ ଟିମ୍ ଯାଇକି ସେମାନଙ୍କୁ ଟ୍ରିଟମେଣ୍ଟ କରନ୍ତି ଏବଂ ତାଙ୍କ ଯୋଗୁଁ କହିବାକୁ ଗଲେ ଟ୍ରିଟମେଣ୍ଟ ପାର୍ଟ ଏବଂ ଯେଉଁ ଇଏ ପାର୍ଟଟା ହେଇଯାଏ। ସେମିତି ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିରବଚ୍ଛିନ୍ନ ଭାବରେ ସେମାନେ ଦେଇ ଚାଲନ୍ତି ଗୋଦାନ। ମଝିରେ ଟିକେ ଆମ ପାଖେ ବହୁତ ଗୁଡ଼ା ଚ୍ୟାଲେଞ୍ଜ ଆସିଥିଲା, ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟ ଯେତେବେଳେ ଟାଟା ନେଲା ଗ୍ରୁପ୍ସ, ସୋ ସେମାନେ ଆସି ମଝିରେ ଇଲେକ୍ଟ୍ରିକ୍ ମଧ୍ୟ କାଟି ଦେଇ ପଳେଇଲେ। ଆମେ ପ୍ରାୟ 2.5 ମାସ କାଳ ଡୋର୍ ଟୁ ଡୋର୍ ଆମେ ବୁଲୁଛୁ ସାହାଯ୍ୟ କରିବା ପାଇଁ। And finally district administration, electric department, they are kind enough, ସେମାନେ ସବୁ ଆସିକି ତାପରେ ସେଠୁ ସେଟାକୁ ରିଷ୍ଟୋର୍ କଲେ। ପ୍ରତିଦିନ ଆମ ପାଖରେ ନୂଆ ଚ୍ୟାଲେଞ୍ଜ, ବଟ୍ ଭଗବାନଙ୍କର କୃପା, ବାବାଙ୍କର ଯେଉଁ ନିଷ୍ଠା, ପ୍ରୋବ୍ଲେମ୍ ବି ଆସୁଛି, ତା ସହିତ ସଲ୍ୟୁସନ୍ ବି ଆସୁଛି। ସୁଭାଷ ଶର୍ମାକୁ ଯାହାକୁ ଆପଣ ବାବା କହୁଛନ୍ତି, ସେ ଆମର କ୍ୟାପ୍ଟେନ୍। ଚତୁର୍ଥ କ୍ଲାସ୍ରୁ ଟେନ୍ ରହି ଆସେ। ସେ ହେଉଛନ୍ତି ଆପଣଙ୍କ ବାବା, ସେ ଆମର ବି ବାବା, ସମସ୍ତଙ୍କର ବାବା। କିନ୍ତୁ ସେ ଆମର ସାଙ୍ଗ, ପ୍ରଥମେ ମୋର ସାଙ୍ଗ ସେ, କି ମୁଁ ତା'ର ସାଙ୍ଗ ବୋଲି କହିଲେ ମୋତେ ବେଶୀ ଗର୍ବିତ ଅନୁଭବ ହେବ। କାହିଁକି ଏମିତି ଗର୍ବ ଫିଲ୍ କରନ୍ତି ଆପଣ? ସେ ଗୃହସ୍ଥ ଜୀବନକୁ ଏତେ ଶୃଙ୍ଖଳିତ ଭାବରେ ତୁଲେଇକି ଆସିକି 3-3ଟା ପିଲାଙ୍କୁ ପାଠ ପଢ଼େଇକି, ଆଉ ସେ ଝିଅକୁ ବି ପାଠ ପଢ଼େଇଛି, ଆଉ ସମସ୍ତଙ୍କୁ ସେ ଭଲ ଷ୍ଟେବଲ୍ କରିକି ଆଉ ଉଚ୍ଚ ଶିକ୍ଷିତ ସମସ୍ତଙ୍କୁ କରିଦେଇକି ସମସ୍ତେ ଚାକିରି ବାକିରି ପାଇଲେ। ଆଉ ଝିଅର ବହୁତ ବଢ଼ିଆ ଭାବରେ ମ୍ୟାରେଜ୍ କରିକି ପରିବାରର ସବୁ କାମ ଶୃଙ୍ଖଳିତ ଭାବରେ ସାରିକି ତାଙ୍କ ପରିବାର ପ୍ରତି ଆଜି କେହି କିଛି କହିପାରିବେନି କି ଏମିତି ଆମକୁ କଷ୍ଟ ଦେଲେ କି ଦୁଃଖ ଦେଲେ। ଏଇ ଗୋଟିକ ଯିଏ ଆମକୁ ଗର୍ବିତ ଅନୁଭବ କରିବାକୁ ବାଧ୍ୟ ହେଉଛୁ ଆମେ। ବହୁତ ଲୋକ ବହୁତ ବୁଝିଛନ୍ତି, ବହୁତ ଜ୍ଞାନୀ, ମୋ ଭଳିଆ ଫାଙ୍କା, କିନ୍ତୁ ସେଇଟା ନିରର୍ଥକ, ତାକୁ କର୍ମରେ ଆଣିପାରିଲୁନୁ ଆମେ। କିନ୍ତୁ ଇଏ କିଛି ନ ବୁଝିକି ଅଳ୍ପ ବୁଝିକି ବି ତାକୁ ଜୀବନରେ କର୍ମରେ ଉତାରିଛି। ଏଇଟା ହେଲା ବହୁତ ବଡ଼ ମେସେଜ। ପଇସା ଗୋଟେ ଟଙ୍କା ବି କାହାଠୁ ନିଆ ହେଉନି। ଯିଏ ମନକୁ ଏଇ ବକ୍ସରେ ପକେଇଦେଲା, ଠିକ୍ ସିଏ ଦେଉଛି, ସିଏ ଚଲାଉଛି, ଆମେ ତାର ମଜା ନେଉଛୁ। ଏଇଆ ହେଉଛି କଥା ଆଜ୍ଞା। ଆଉ ସୁଭାଷ ଭାଇ ବିଷୟରେ ତ ଏ ଗୋଟେ କଥା କହିବି ଆଉ, ଯେ चले थे घर से अकेले सफ़र में, चले थे घर से अकेले सफ़र में, लोग मिलते गए, कारवा बनता गया। 92ରେ ମୁଁ ପ୍ରଥମ ସିଦ୍ଧେଶ୍ୱର ପାଣି ନେଇକି ଯାଇଥିଲି। ସେତେବେଳେ ସେ ଠାକୁର ଭିତରେ କିଛି ଆଟ୍ରାକ୍ସନ୍ ଦେଖିଲି, ଟାଣିଲା ଚୁମ୍ବକ ଭଳିଆ। ଯେତେବେଳେ ଟାଣିଲା ଡୋରି ଲାଗିଲା, ଆଉ କ'ଣ ଡୋରି ଲାଗିଲା, ଯେତେବେଳେ ଚାଲିଲ ବାରମ୍ବାର ଟାଣିଲା। ତ ଷେଣ୍ଢ ଖାଇବାକୁ ଦେଉଥିଲି, ଆଉ ଗୋଟେ ସେ ଲଗନରେ ସେ ଲଗନ ଲାଗିଗଲା। ଆଉ ତାଠୁ କୌଣସି ସେ ପାୱାରଟା ଖାଇବାକୁ ଦିଆହେଉଥିଲା, ଆଉ ସେ ପାଣି ହପ୍ତାକୁ ହପ୍ତା କାବଡ଼ ଚାଲୁଥିଲା। ତ ତାଠୁ କ'ଣ ଅଛି କି ସେ ପାୱାରଟା ସେ ତାକୁ ଚଲାଉଥିଲା ଧର୍ମ ବଳ। ଆମେ ତ ଗୋଟେ ଗୋଟେ ବସ୍ତା ସକାଶେ ଦାନା ସକାଶେ ଅସୁବିଧା ଥିଲା ନା, ସେ ଧର୍ମ ବଳରୁ ସେ ଆଶ୍ରମଟା ଚାଲିଲା। ଆଉ ସେ ଆଜି ଧର୍ମ ବଳଠୁ ସେଇ ଚାଲିଛି। ଆଜି ତ କାହାଠୁ ଡୋନେସନ୍ ନାହିଁ, କିଛି କିଛି ଚାନ୍ଦା ନାହିଁ। 150 ଷେଣ୍ଢ ଡେଲି କେମିତି ଖାଉଛନ୍ତି? ଡେଲି 4000 ଟଙ୍କା 5000 ଟଙ୍କା ଡେଲି ଖର୍ଚ୍ଚ ହେଉଛି, ସେ କେଉଁଠୁ ଆସୁଛି? ଆମେ ତ ନିଜେ ଜାଣିନୁ ନା କେଉଁଠୁ ଆସୁଛି। ଠାକୁର ତ ଆମର ସାଙ୍ଗେ ସାଙ୍ଗେ ଚାଲୁଛି ନା, ସାକ୍ଷାତ ଠାକୁର ତ ଅଛନ୍ତି। ଆଉ କ'ଣ, ଠାକୁର ନଥିଲେ ଏତେ ବଡ଼ ସଂସ୍ଥା ଚାଲିବ କେମିତି? ମୁଁ ତ ରୋଡ଼କୁ ଯାଉନି କାଠୁ 5 ପଇସା ଆଣିବା ପାଇଁ, ଟ୍ରକ୍ ଦାନା ଲାଗୁଛି ଆସି। କେମିତି ଲାଗୁଛି? ଚାଉଳ ଆସୁଛି ଏକା ସାଙ୍ଗରେ, ମନକୁ ଆସୁଛି କି? ଲୋକ ଫୋନ୍ କରିକି ପଚାରୁଛି ଉଲ୍ଟା, ବାବା କ'ଣ ଦରକାର, କିଛି ଅଛି ବୋଲି ତ। ମୁଁ ତ ନିଜେ ଜାଣିପାରୁନି କ'ଣ ଅଛି, କେମିତି ଚାଲୁଛି। ଷଣ୍ଢ ହେଉଛନ୍ତି ଈଶ୍ୱର ବାବାଙ୍କ ଅନୁଭବରେ। ସେ ଷଣ୍ଢମାନଙ୍କୁ ଈଶ୍ୱରଙ୍କ ରୂପ ଦେଇ ଆସିଛନ୍ତି। ମୁଖ୍ୟତଃ ବାବା ଷଣ୍ଢମାନଙ୍କର ସେବା ଓ ମଙ୍ଗଳ କର୍ମରେ ଏହି ଆଶ୍ରମରେ ରହିଥିଲେ। ଏହି ଷଣ୍ଢମାନଙ୍କର ସେବାରେ କଟକ ସହରର ଈଶ୍ୱର ଭକ୍ତ ପିଲାମାନେ ସହଯୋଗ କରିଥାନ୍ତି। ଶ୍ରାବଣ ମାସରେ ବାବାଙ୍କୁ ସହଯୋଗ କରିଥିବା ପିଲାମାନେ ଏହି ଷଣ୍ଢମାନଙ୍କୁ ଈଶ୍ୱରଙ୍କ ରୂପରେ ସଜେଇ ପୂଜା କରିଥାନ୍ତି। ବୋଲୋ ଶଙ୍କର। ଏଇଟା ହେଲା ଗୋଟେ ପାର୍ଟ ବାବାଙ୍କର। The another part is which started in mind of mine, let's say from my childhood. ଜଣେ ଦିବ୍ୟାଙ୍ଗକୁ ଭୋକ ଲାଗୁଛି, ସେ କାହାକୁ ହେଲେ କହିପାରିବ। ଯଦି ଜଣେ ମୁକ ବଧିର, ସେ ଠାରିକି କହିଦେବ ଯେ ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦେବେ କି? ଏବଂ ଭାରତବର୍ଷରେ ବୋଧେ 99% ଲୋକ କେହି ମନା କରିବେନି ଯେ ଖାଇବାକୁ ଦେବା ପାଇଁ। ହଁ, ଯଦି ଆମେ ପଇସା କଥା ମନା କରୁ, ହୁଏତ କିଏ କହିପାରନ୍ତି, ଭାଇ ପଇସା ଦେବେନି, ଖାଇବାକୁ ଭୋକ ଲାଗୁଛି କି, ମୁଁ ଖାଇବାକୁ ଦେଇଦେବି। ପଇସା ଦେବା ପାଇଁ ଟିକେ କୁଣ୍ଠିତ ହୁଅନ୍ତି କେତେ ଲୋକ, କେତେ ଲୋକ କୁଣ୍ଠିତ ବି ହୁଅନ୍ତି। ଗୋଟେ ସେଗମେଣ୍ଟ ଅଛି ଯେଉଁମାନେ କି ଅନଟଚ୍ଡ, ସେମାନେ ହେଉଛନ୍ତି ପାଗଳ। କାହିଁକି ନା ଲୋକଙ୍କୁ ଦେବାର ଇଚ୍ଛା, କିନ୍ତୁ ତାଙ୍କ ପାଖକୁ ଯିବ କିଏ? Because ବହୁତ ସମୟରେ ସେମାନେ ଭାଇଲେଣ୍ଟ ଥାନ୍ତି ଏବଂ ସେ ଯେଉଁ ଭଳିଆ ଗନ୍ଧ ହେଉଥାନ୍ତି ଏବଂ ଯେଉଁ ଭଳିଆ ସେ ବେଶଭୂଷାରେ ଥାନ୍ତି, ଲଙ୍ଗଳା ମୁକୁଳା ହେଇକି, ଲୋକ ଗଲା ମାନେ ପାଖକୁ ଧୁ ଧୁ ମାର ମାର ତାଙ୍କୁ କରିବେ। ଭୋକଟା ଗୋଟେ ସ୍ୱାଭାବିକ ଜିନିଷ। ଯେ କୌଣସି ପ୍ରାଣୀର ଜୀବନ ଅଛି, ତାକୁ ଭୋକଟା ଲାଗିବ। ଯଦି ପାଗଳକୁ ଭୋକ ଲାଗିଲା, ସେ ମାଗିପାରିବ? Because ସେ ଜାଣିନି ଯେ ଏଇଠି ତା ଭୋକଟା ହେଉଛି ବୋଲି ତାକୁ ଏମିତି ଲାଗୁଛି। ଯଦି ଆମେ ଭାବୁଛେ ଯେ ସବୁ ଭିତରେ ଦିବ୍ୟାତ୍ମା ଅଛନ୍ତି ବା ଭଗବାନଙ୍କ ପ୍ରେଜେନ୍ସ ଅଛନ୍ତି, ତ ତାଙ୍କ ଭିତରେ ବି ଅଛନ୍ତି। ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା ଯୁଧିଷ୍ଠିରଙ୍କର, ଶ୍ରୀକୃଷ୍ଣ ତାଙ୍କ କାମ ବାଛିଥିଲେ ଯେ ମୁଁ ଅଇଁଠା ପତ୍ର ଉଠେଇବି। ଭଗବାନ କହିଲେ କ'ଣ, ମୁଁ ଗୋଟିଏ କାମ କରିବି, ସେଇଟା ହେଉଛି ସମୁଦ୍ର ପତ୍ର ଉଠେଇବି, ଅଇଁଠା ପତ୍ର ଉଠେଇବି। କାରଣ ଯେଉଁମାନେ ଆସୁଛନ୍ତି ସେମାନେ ହେଉଛନ୍ତି ଆମର ମୁନି ଋଷିମାନେ, ତ ୟାଠୁ ଭଲ ସେବା କିଛି କରିବା। ଯେତେବେଳେ ସେ ପକଉଥାନ୍ତି ପତ୍ରଟା ସେ ପାଚିରେ ସେପଟୁ, ସେଥିରେ ଗାଈ ଷଣ୍ଢଙ୍କ ସହିତ କିଛି ମଣିଷ ବି ଆସି ଖାଉଥାନ୍ତି। ତାକୁ ଅର୍ଜୁନ ଦେଖିକି ଭାରି ବିଚଳିତ ହେଇଗଲେ ଏବଂ ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସଖା, ତୁମେ ହେଉଛ ଜଗତର ନିୟନ୍ତା ଏବଂ ତୁମେ ଏ ଜନ୍ମରେ ଏ ଧରାପୃଷ୍ଠରେ ତୁମେ ସାକ୍ଷାତ ମଣିଷ ରୂପରେ ଅଛ, କିନ୍ତୁ ଦେଖିପାରୁଛ ଏ ମଣିଷଙ୍କର କି ଅବସ୍ଥା? ଶ୍ରୀକୃଷ୍ଣ ସେଠି ଗୋଟେ ଭଲ କଥା କହିଥିଲେ, ଓ ପାର୍ଥ, ସେମାନେ ତାଙ୍କ କର୍ମଫଳ ଭୋଗୁଛନ୍ତି, କିନ୍ତୁ ଆମ କର୍ମ କ'ଣ? ଦେଖି ଚୁପ୍ ରହିଯିବା ନା ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କ ପାଇଁ କରିବା? ବର୍ତ୍ତମାନ ଯେମିତି ସରକାର ଦୀର୍ଘ 5-7 ବର୍ଷ ହେଲା ଆରମ୍ଭ କଲେ ଆହାର ଯୋଜନା, 5 ଟଙ୍କାରେ ଗୋଟେ ଲୋକ ପେଟେକି ଖାଇପାରିବ, ଗୋଟେ ଭାରି ବଢ଼ିଆ ଯୋଜନା। କିନ୍ତୁ ଏଥିରେ ଲାଭାର୍ଥୀ ହେଉଛନ୍ତି କିଏ? ଯେଉଁମାନେ ଚଲାବୁଲା କରିପାରୁଛନ୍ତି, ସେ ଜାଗାରେ ଯିଏ ଯିଏ ପହଞ୍ଚି ପାରିବ। କିନ୍ତୁ ଆପଣ କ'ଣ ଚିନ୍ତା କରୁଛନ୍ତି, ବହୁତ ଲୋକ ଅଛନ୍ତି ଯିଏ ସେ ଜାଗାରେ ଯାଇ ପହଞ୍ଚି ପାରିବେ, ରାସ୍ତାରେ ଯେଉଁମାନେ ପଡ଼ିକି ରହିଯାଇଛନ୍ତି, ସେମାନେ ମେଣ୍ଟାଲି ରିଟାର୍ଡେଡ଼ ନୁହନ୍ତି, କିନ୍ତୁ ସେମାନେ ଏଇଭଳିଆ କଣ୍ଡିସନରେ ଅଛନ୍ତି। କାହାର ମେରୁଦଣ୍ଡଟି ଭାଙ୍ଗି ଯାଇଛି, କାହାର ଗୋଡ଼ ଦୁଇଟା ଏଭଳିଆ ଅବସ୍ଥାରେ ସେ ନିଜେ ନିଜକୁ ବୋହିକି ନେଇ ଯାଇପାରିବ ନାହିଁ। ସରକାର ସେଇଠି ଦେଉଛନ୍ତି 5 ଟଙ୍କାରେ, କିନ୍ତୁ ଏଇଠି ଗୋଟେ ଲୋକ ଭୋକିଲା ରହିଯାଉଛି। ସେ ଯଦି ହୋଟେଲ ସାମ୍ନାକୁ ଯାଇ ପହଞ୍ଚି ପାରିବ, ହୋଟେଲ ବାଲାକୁ ଦେବ, କିନ୍ତୁ ହୋଟେଲ ବାଲା ଆଜ୍ଞା କେବେ ପ୍ୟାକିଂ କରିକି ଆଣି ତାଙ୍କ ପାଖରେ ପହଞ୍ଚେଇବ ନାହିଁ। ଚ୍ୟାଲେଞ୍ଜଟା ହେଉଛି ସେଇ ଜାଗା। ବାବା ଯେତେବେଳେ ଏଠିକି ଆସିଲେ, ମୁଁ ବାବା ବହୁତ ଥର କହିଛି, ବାବା ବହୁତ ମ୍ୟାନ୍ ପାୱାର ଅଛନ୍ତି ଯେଉଁମାନଙ୍କୁ ଆମେ ୟୁଟିଲାଇଜ୍ କରିପାରିବା ଏବଂ ବହୁତ ବେନିଫିସିଆରୀ ଯେଉଁମାନଙ୍କୁ ଏଇଭଳିଆ କାମ କିଛିଟା କରିବା ଦରକାର। ବାବା ସଦାବେଳେ ମୋତେ କୁହନ୍ତି, ଭାଇ, ଆପଣ ଭଗବାନଙ୍କ ପାଖରେ ହିଁ ଆମେ ଦବା, ଖାଲି ପ୍ରାର୍ଥନା କରିବା, ଭଗବାନ ତା ରାସ୍ତା ଖୋଲିବେ। ଏବେ ବି ଆପଣ ଯାହା ପଚାରିବେ ବାବା, ସେ ସବୁ କହିବେ ସିଏ କରୁ। He was spiritually so linked, ଯେଉଁଟାକି ultimate. No one knows him. I claim that no one knows him. By default, you are doing all the good things. By default, not by design. It is he who did the things through you. It is his will is being manifest within you. Then this corona or COVID has come with a blessing for me at least. And I still remember ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଓପନ୍ ମିଡ଼ିଆରେ କହିଲେ ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଦେଶବାସୀଙ୍କୁ ଯେ ସମସ୍ତେ ନିଜେ ନିଜେ ଘରେ ରହିବେ। ଯେଉଁମାନଙ୍କ ଘର ନାହିଁ, ସେମାନେ କୁଆଡ଼େ ଯିବେ? ସିଏ କ'ଣ ଖାଇବେ? ସେ ସମୟରେ ଆମର ଦୁଇଟା ୱିଙ୍ଗ ଭଳିଆ ଆମେ କାମ କଲୁ। ଗୋଟେ ୱିଙ୍ଗରେ ଆମର ଯେହେତୁ ଗୋ ଖାଦ୍ୟ ଆମ ପାଖରେ ସଫିସିଏଣ୍ଟ ଥିଲା ଏବଂ କିଛିଟା ଭଲେଣ୍ଟିୟର୍ସ ମାନେ ଆମ ଅଛନ୍ତି, ବୁଲି ବୁଲିକି ସେମାନେ ଗୋ ଖାଦ୍ୟ ବିଭିନ୍ନ ଜାଗାରେ ଦେବା ଆରମ୍ଭ କଲେ। ତେଣୁ ଆଟଲିଷ୍ଟ ଆମେ ଏନସିଓର କଲୁ ଯେ ଗାଈ ଷଣ୍ଢଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଯେ ପାଗଳ ଆଉ ଡେଷ୍ଟିଚ୍ୟୁଟ୍ ମାନଙ୍କ କଥା ଆମକୁ ତାପରେ ଆସିଲା। ଦେନ୍ we have thought ଯେ ଆମେ ଏଇଠି ରୋଷେଇ ଆରମ୍ଭ କରିବା। ପାଖରେ କିଛି ସାଧନ ନଥାଏ, ନା କାଠ ଯାହା ଥାଏ, ନା ଚୁଲି ଥାଏ, ନା ରୋଷେଇ କରିବା ଆମକୁ ଜଣା, କ'ଣ ରୋଷେଇ କରିବୁ? ଆଚ୍ଛା, ସବୁ ତ ଲକଡାଉନରେ ବନ୍ଦ। ପ୍ରଥମ ଲକଡାଉନ ଆପଣ ଚିନ୍ତା କରନ୍ତୁ, ସେତେବେଳେ ଦୋକାନ ବଜାର ବି ଖୋଲା ନଥିଲା। ସୋ ଆମେ ଚିନ୍ତା କଲୁ ଯେ ପ୍ରକୃତି ଆମକୁ ଖାଇବାକୁ ଦେବ କ'ଣ? ଏବଂ ସେତେବେଳକୁ ସ୍କଚିଂ ହିଟ୍, ମାନେ ଗରମ ପଡ଼ିଯାଇଥାଏ ସେତେବେଳକୁ 20-25 ବେଳକୁ, 5 ବେଳକୁ। ଆମେ କହିଲୁ ଦୁଇଟା ଜିନିଷ ଆମେ କରିପାରିବା। କ'ଣ? ଏସେନ୍ସିଆଲ ଫୁଡ୍ ଭିତରେ କ୍ଷୀର ଦହି ସପ୍ଲାଇଟା ଚାଲିଥାଏ, ସେଇଟା ବନ୍ଦ ହେଇନି। ଆମେ କହିଲୁ କିଛି ନାହିଁ, ଖାଲି ଭାତ ଆଉ ଦହି ଗୋଳେଇକି ଦହି ଭାତ। ଆଉ ଲୋକ ମାନେ ଆମେ କୁଆଡ଼େ କାହାକୁ ଆଗ ଦେବୁ, କେମିତି ଦେବୁ, ପ୍ୟାକିଂ କେଉଁଥିରେ କରିବୁ? So we have lot of challenges, but again ଯେମିତି କୁହନ୍ତି, there is when there is a will, there is a way. ଭଗବାନ ତାଙ୍କ ରାସ୍ତା ଖୋଲିଲେ। It is all divine grace. ମୋର ଯେଉଁମାନେ କମ୍ପାନୀର କୋଲିଗ୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ଦେ କମ୍ ଫରୱାର୍ଡ଼ ଏବଂ we started ଯେ କଟକ ସହରରେ କେହି ଭୋକିଲା ରହିବେ ନାହିଁ। ଲିଟରାଲି କହିବାକୁ ଗଲେ ମାର୍ଚ୍ଚ, ଏପ୍ରିଲ, ମେ, ପ୍ରାୟ 3 ମାସ ଖଣ୍ଡେ ଯେଉଁ ପ୍ରଥମ ଲକଡାଉନରେ ଆମେ ଓନ୍ଲି ଦହି ଭାତ ହିଁ ଆଫୋର୍ଡ କରିପାରିଲୁ, କାରଣ that also cost a huge for us because you don't have any fund, we do not know that how to run that. 4ଟା ବେଳକୁ ଲାଗିଯାଏ ଆମର ଚୁଲି, 6ଟା ବେଳକୁ ସରିବ। ଟିକେ ଥଣ୍ଡା ହେବା ପାଇଁ 6:30 ପର୍ଯ୍ୟନ୍ତ ଆମେ ଅଧଘଣ୍ଟା ଛାଡ଼ି ଦେଉ। 6:30 ବେଳକୁ ପ୍ୟାକିଂ ଆରମ୍ଭ ହେବ, ଯେଉଁଟାକି ଆମେ ଚେଷ୍ଟା କରୁଛେ 8:30, 8:45 ସୁଦ୍ଧା ପ୍ୟାକିଂଟା ସରିଗଲେ 9ଟା ବେଳକୁ ଆମର ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯାଏ। ଆମେ ସଦାବେଳେ ରଖୁଛୁ 2 ଘଣ୍ଟା, 9ଟାରୁ 11ଟା ଭିତରେ। 11ଟା ଭିତରେ ଡିଷ୍ଟ୍ରିବ୍ୟୁସନ୍ ସାରି ସାରିଲା ପରେ ଯିଏ ଯାହା ଘରକୁ ପଳାନ୍ତି ପିଲାମାନେ। ସେ ତାପରେ ଲକଡାଉନ୍ ଖୋଲିଗଲା, କିନ୍ତୁ ଏ ଲକଡାଉନରେ ଆମେ ବହୁତ ଜିନିଷ ଆମର ସେଲ୍ଫ ରିଏଲାଇଜେସନ୍ ଅଛି, ଯେଉଁଟାକି ଅଲଗା ଲୋକ ବୁଝିପାରିବେନି। ଯିଏ ଯଦି ଗ୍ରାଉଣ୍ଡକୁ ନ ଯାଇଛି, ସେ ବୁଝିପାରିବେନି। ବହୁତ ଲୋକଙ୍କର ଘର ଦ୍ୱାର ନାହିଁ ଆଜ୍ଞା। ବହୁତ ଲୋକ ଘରକୁ ଫେରି ପାରିଲେନି। ବହୁତ ଲୋକ ଗାଁକୁ ଯେଉଁମାନେ ଫେରି ଯାଇଥିଲେ, ତାଙ୍କ ଗାଁରେ ତାଙ୍କୁ ଆକ୍ସେପ୍ଟ କଲେ ନାହିଁ। ବହୁତ ଲୋକ ଆଜ୍ଞା, ଟଲି ବାଲା, ରିକ୍ସା ବାଲା, daily labourer, they simply come down to road and no one is having enough for food. So ଆମର ଯେଉଁଟା ଇନିସିଆଲି ଆମେ ଭାବୁଥିଲୁ ଯେ 100, 200, 300, ସେଇଟା 350, 400, 500 ପର୍ଯ୍ୟନ୍ତ ପଳେଇଲା। ବଟ୍ ଏଗେନ୍ ଯେତେବେଳେ ସବୁ ଜିନିଷ ଖୋଲିଗଲା, things has become normalise, again it has come down. ଆମ ସାଙ୍ଗରେ ତାଙ୍କର ତ ଗୋଟେ ସମ୍ପର୍କ ହେଇଯାଇଥାଏ। ଯେଉଁ ପାଗଳମାନଙ୍କୁ ଦେଖିଲେ ଆପଣମାନେ ବା ସାଧାରଣତଃ ଲୋକମାନେ ଟିକେ ଦୂରେଇ ଯାଆନ୍ତି, ସେ ପାଗଳମାନେ ଆମ ଗାଡ଼ି ପହଞ୍ଚିଲା ମାନେ ବା ଆମକୁ ଦେଖିଲା ମାନେ ସେ ଆମ ପାଖକୁ ପୁରା ଲାଗି ଆସିବେ ଯେ ଆମ ଲୋକ ଆସିଗଲା, ଆମ ଖାଇବା ଆସିଲା। We are not dependent on anyone. ଆମ ପାଇଁ ଖାଇବା ଆସିବ। ଆମକୁ ସସନମାନେ ପତ୍ରରେ ଆମକୁ ଯେମିତି ଖାଇବା ଦିଆଯିବା କଥା, ସେମିତି ଖାଇବା ଦିଆଯିବ ଏବଂ ଗରମ ଗରମ ଫ୍ରେଶ୍ ଜିନିଷ। ଏଇ ଯେଉଁ ସମ୍ପର୍କଟା, ଏଇଟା ବହୁତ ଆଜ୍ଞା ମାଇନେ ରଖେ। ସେଇ ପାଗଳ ଏବଂ ଏମିତି ନୁହେଁ ଯେ ସଦାବେଳେ ସେ ଆମକୁ ଭଲ ବ୍ୟବହାର ଦେଖନ୍ତି। ସେ ଆମକୁ ବାଡ଼େଇଛନ୍ତି, ଛେପ ପକେଇଛନ୍ତି ଆମ ମୁହଁକୁ। ଖାଇବା ଆମେ ତାଙ୍କୁ ଖାଇବାକୁ ଖୁଆଉଥିବୁ, ହାତରେ ଗୋଳେଇକି ଖୁଆଉଥିବୁ, ସେ ଆମ ମୁହଁକୁ ଥୁ କିନା ପକେଇବେ। ରାସ୍ତା ମଝିରେ ସୋସାଇଟିରେ ସବୁ ଲୋକ ଆପଣ ଅନଉଥିବେ, ଆପଣ ଗାଡ଼ିଟା ଅଟକେଇକି ଯେତେବେଳେ ତାଙ୍କୁ ଖାଇବାକୁ ଦେଉଥିବେ, ସେ ଆପଣଙ୍କୁ ଗାଳି ଦେଉଥିବେ, ବାଡ଼ଉଥିବେ, ଆପଣଙ୍କୁ ଛେପ ପକଉଥିବେ। ଆପଣ ତା ସତ୍ତ୍ୱେ ମଧ୍ୟ ହସି ହସି ତାଙ୍କୁ ଖୁଆଉଥିବେ। ସାଧାରଣ ଜିନିଷ ନୁହେଁ। ସେ କାମ ପ୍ରତି ସେତିକି ଯଦି ଆପଣ ଡେଡିକେଟ୍ ନହେବେ, ଆପଣ ସେସବୁ କାମ କରିପାରିବେ ନାହିଁ। ସୋ ସ୍ଲୋଲି ଖୋଲିଗଲା। ଖୋଲିଗଲା ଭିତରେ, ଯେତେବେଳେ ଖୋଲିଗଲା, ଆମ ପାଖରେ ଦୁଇଟା ଚ୍ୟାଲେଞ୍ଜ ଆସିଲା। ଏକ ହେଉଛି କ'ଣ, ଆମର ଯେଉଁ ପିଲାମାନେ ଫୁଲ୍ ଟାଇମ୍ ଦେଇପାରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କ ପାଖରେ ସମୟର ଅଭାବ ହେଇଗଲା। ଯଦି ମୁଁ ଆପଣଙ୍କୁ କହିଲି, ମୁଁ ଆସିକି ରୋଷେଇ କରିପାରୁଥିଲି, ବର୍ତ୍ତମାନ ମୁଁ ଆଭେଲେବୁଲ୍ ନାହିଁ। ସୋ ଏଇ ଜାଗାରେ ପୁଣି ବାବାଙ୍କ ରୋଲ୍ ଆସିଲା, ଗୋଟେ ପାଇଭଟାଲ ରୋଲ୍ ଆସିଲା ବାବାଙ୍କ। ୱେଲ୍ ମ୍ୟାନେଜଡ୍ ଗ୍ରୁପ୍ ଅଛି, ସମସ୍ତଙ୍କର ଆଇଡି ଅଛି, ଅଲ୍ ମେଣ୍ଟାଲ ରିଟାର୍ଡେଡ୍ ଲୋକ। ଯୋଉଠି ଯୋଉଠି ଆମର ଦିଆହେଉଛି, ସବୁ ପଏଣ୍ଟ ଆମର ଅଛି। Everything was nicely organised and highly technical ଆମର ଟିମ୍, ଆମ ପିଲାମାନେ। But we make it a policy ଯେ ଆମେ କେବେ ମିଡ଼ିଆକୁ ଆସିବୁ ନାହିଁ। 2.5 ବର୍ଷ ହେଲାଣି ଆମ କାମ ଚାଲିଛି, ବଟ୍ କେବେ ବି ଆମର କୌଣସି ଜାଗାରେ ଆପଣ ଦେଖିବେ ନାହିଁ। No social media coverage, no print media coverage, no electronics media coverage, nothing. ଆମେ ଏଇଟା କରୁନୁ ନିଜ ପାଇଁ ବା ଆମେ କରୁନାହୁଁ କାହା ପାଇଁ। ନା, ଏଇଟା ତ ଇନ୍ସପିରେସନ ନା ଲୋକମାନଙ୍କ ପାଇଁ, ଆପଣ ଏତେ ବଡ଼ କାମ କରୁଛନ୍ତି। ଇନ୍ସପିରେସନ୍ ବୋଲି ଯଦି ଆପଣ କହିବେ, ତାହେଲେ ମୁଁ ଭାବେ ଯେମିତି ଯେମିତି ମୁଁ ସଦାବେଳେ କହୁଛି, କେହି କାହାକୁ ମୋଟିଭେଟ୍ କରିପାରିବେନି ବା କେହି କାହାକୁ ଇନ୍ସପାୟାର କରିପାରିବେନି ଯଦି ସେ ଲୋକ ନିଜେ ନ ଚାହିଁବ। ତ ମୋର ସମାଜକୁ ମଧ୍ୟ ଗୋଟେ ଆହ୍ୱାନ ଯେ ଯଦି ଏମିତି ଯଦି ଆମେ କିଛିଟା ପିଲା ଯଦି ଚାହିଁକି କରିପାରୁଛୁ, ତାହେଲେ ସମାଜ ଯଦି ଟିକେ ଟିକେ ସହଯୋଗର ହାତ ବଢ଼େଇ ଦେବେ, ତାହେଲେ ହୁଏତ ଦେଶଟା ଆଉ ଟିକେ ବେଟର୍ ହେଇପାରିବ, ଆମ ସହର ବା ଆମ ରାଜ୍ୟଟା ଆଉ ଟିକେ ବେଟର୍ ହେଇପାରିବ। ଜୟ ଶମ୍ଭୁ। अरे अरे महादेव। ନେଇଗଲୁ ଆପଣ? କ'ଣ ନେଲୁ? ଭାତ ଆଉ କେତେ ଦିନ ନେଉଛୁ ଏଇଠି? ମୁଁ ତ ଯେତେ ଆରମ୍ଭଠୁ ନେଉଛି। କେତେ ବର୍ଷ ହବ? 3 ବର୍ଷ ହବ ଆଉ କେତେ ହବ। ସବୁବେଳେ ପାଉଛୁ, କୋଉ ଦିନ ବନ୍ଦ ନାହିଁ। ହର ହର ମହାଦେବ। ଜୟ ଶମ୍ଭୁ। ମୋ ଘର ଦ୍ୱାର ଆଜ୍ଞା ମନ୍ଦିର ଭିତରେ ତ। ଲକଡାଉନ ଆଗରୁ ଅଛି। ସେ ତ ଏମିତି ଦୁଇଟା ଏମିତି ବାଇକରେ, କାରରେ ଆସି ଦିଅନ୍ତି ସବୁ ଦହି ପଖାଳ, ଇଏ ସବୁ ପାଣି ବୋତଲ କିନ୍ତୁ ଦିଅନ୍ତି। ଆଜିକି ହେଲାଣି ଲକଡାଉନ ଆଗରୁ। ଯେଉଁ ସ୍ଥାନରେ ଭଗବାନ ବାସ କରନ୍ତି, ସେଠାରେ ସନ୍ତୋଷ ଥାଏ। ଯେଉଁଠାରେ ସନ୍ତୋଷ ଥାଏ, ସେ ସ୍ଥାନରେ ଭଗବାନ ବାସ କରନ୍ତି। ପିଲାମାନେ କେମିତି ଆପଣଙ୍କର ଏତେ ଚିହ୍ନା ହେଲେ, କେମିତି ଆସିଲେ, ମାନେ ଫାଷ୍ଟ? ନା, ଏଇଠି ଏସବୁ କାମ କଲେ ଅଟୋମେଟିକ୍ ଚିହ୍ନା ହେଇଯାଉଛି ଆଉ। ଏ ଯେଉଁ ଏତେ ଷଣ୍ଢ ଗାଈ ଅଛନ୍ତି, ଆପଣ କ'ଣ ଏଇ ଯେଉଁ ଯେଉଁଠି ସବୁ ଆକ୍ସିଡେଣ୍ଟ କେମିତି କ'ଣ ଆଣନ୍ତି? ସେ ଲୋକ ଅଟୋମେଟିକ୍ ନମ୍ବର ବାଉଁ ଏଇଠି ଗୋଟେ ହେଇଥିଲା, ସେ ଗାଈଟେ ଏଇଠି ପଡ଼ିଥିଲା, ବାଉଁ ସାଙ୍ଗେ ସାଙ୍ଗେ ଆସିକି ଖବର ଦେଲେ ବାବା। ତାପରେ ଆମର ଅଛନ୍ତି ଜଣ୍ଟି ଭାଇ ଗାଈ, ତାଙ୍କୁ ଫୋନ୍ ହେଲେ, ସିଏ ମୋତେ ଫୋନ୍ କଲେ। ମୁଁ ସକାଳୁ ଆସିକି ଦେଖିଲାକୁ ଇଏ ପଡ଼ିଛି ସେ ରୋଡ଼ ଉପରେ, ଗାଡ଼ି ଚଢ଼ି ଯାଇଛି। ତ ତାକୁ ଗୋଟେ ଜେସିବି ଯାଉଥିଲା, ତାକୁ ହାତ ଦେଖେଇ ଜେସିବି ଆଣିକି ଏଠି ଛାଡ଼ିଦେଲେ। ତାକୁ ଏଠି ଟ୍ରିଟମେଣ୍ଟ ଚାଲିଛି ଆଉ ଏଇଭଳି ଆଉ। ତେଣୁ ଲୋକଙ୍କ ସମସ୍ତଙ୍କ ପାଖରେ ନମ୍ବର ଅଟୋମେଟିକ୍ ପଳେଇ ଆସୁଛି। ଆଜିକାଲି ତ ନେଟ୍ରେ ବି ସର୍ଚ୍ଚ କଲେ ନମ୍ବର ପଳେଇ ଆସିବ। ପ୍ରଭୁଙ୍କ ପାଖରେ ଥିଲି, ସେ ପ୍ରଭୁଙ୍କ ପାଖରେ ତ ସବୁ। ପୁରୁଣା ଲୁଗା ବି ଦେଇଯାଉଛନ୍ତି ସବୁ, ଆପଣ ବାଣ୍ଟୁଛନ୍ତି? ହଁ, ନାଇଁ ନାଇଁ, ଭଲ ଲୁଗା, ଚିରା ଫଟା ନାହିଁ, ଭଲ କି ଯେମିତି। ଆଜିକାଲି କ'ଣ ହେଉଛନ୍ତି କି ଛୋଟ ତ ଲୁଗା, ଲୁଗା ଛୋଟ ତ ହେଉନି, ବୁଝିଲେ କି? ପିଲାମାନଙ୍କର ଏତେ ଲୁଗା ହେଇଯାଉଛି, ପିନ୍ଧି ପିନ୍ଧିକି ତାଙ୍କର ବିରକ୍ତ ହେଇଯାଉଛି। ଆକୁ ଟିକେ କାମରେ ଲଗେଇ ଭଲ ଭଲ ଜିନିଷ ଅଛି, ଭଲ ସୁଇଟର ଅଛି ନା ଆଉ, ବୁଝିଲେ କି? ମୋ ଗରିବକୁ ଦେଇଦେଲେ ସାଙ୍ଗ ଟଙ୍କା ଟିକା ହେଇଯିବ। ଦେଖିବ, ଦେଖ କ'ଣ ଏସବୁ ଖରାପ କିଛି ହେଇଛି କି? ମଗର ଆଜିକାଲି ଓଲ୍ଡ ହେଇଯାଉଛି ଟିକେ, ପିଲାମାନେ ପିନ୍ଧିବାକୁ ଯେମିତି ହେଉଛି ତ ଆମର ନୂଆ ଆଣ ଆଉ ପଡ଼ି ପଡ଼ି ଖତ ଖାଉଛି। ଏମାନେ ସବୁ ସକାଳେ ନେଇକି ବାଣ୍ଟିବେ? ହଁ, ପିଲା ପିଲାମାନେ ନେଇକି ବାଣ୍ଟିବେ। ପିଲାମାନେ ଯାଉଛନ୍ତି ଖାଇବା ପାଇଁ, ଦେଖୁଛନ୍ତି କାହାର ଅଛି କି, ଶୀତଳ ବଗଳା ଫଗଳା ବୁଲୁଛି, ତାକୁ ଯାହାକୁ ହବ ତାକୁ ଧରେଇ ଦେବ। ବର୍ଷ ପରେ ବର୍ଷ କରି କରି 30ଟି ବର୍ଷ ବିତି ସାରିଲାଣି। ବାବା ତାଙ୍କର ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥାରେ ପଦାର୍ପଣ କରିସାରିଲେଣି, ମାତ୍ର ତାଙ୍କର ଠାକୁରଙ୍କ ପ୍ରତି ଥିବା ପ୍ରଗାଢ଼ ଭକ୍ତି ଓ ସାଧନାରେ ତିଳେ ହେଲେ ପରିବର୍ତ୍ତନ ଘଟିନାହିଁ। ବାବାଙ୍କର ଈଶ୍ୱରଙ୍କ ପ୍ରତି ଥିବା ଅନ୍ତରର ପବିତ୍ରତାର ଭକ୍ତି ଆଜି ତାଙ୍କର ଶକ୍ତି ହୋଇଯାଇଛି, ଯାହାଫଳରେ ସେ ଏହି କାମକୁ ଅତି ସହଜରେ କରିପାରୁଛନ୍ତି। ପ୍ରତ୍ୟେକଟି ସୋମବାରରେ ସେ କଟକରୁ ନରାଜ ନିକଟସ୍ଥ ସିଦ୍ଧେଶ୍ୱର ମନ୍ଦିରରେ ମହାଦେବଙ୍କୁ ଜଳ ଅର୍ପଣ କରି ଆସୁଛନ୍ତି। ପୂର୍ବରୁ ଏହି ମନ୍ଦିରର ଦୂରତା ପାଖାପାଖି 30 କିଲୋମିଟର ଥିଲା। ଏପରି ଅନୁଭୂତ ହେଉଛି ଯେ ସତେ ଯେପରି ପ୍ରଭୁ ଭୋଳାନାଥ ମଧ୍ୟ ତାଙ୍କର ଏହି ଭୋଳା ଭକ୍ତଙ୍କ ସାପ୍ତାହିକ ପଦଯାତ୍ରାକୁ ଟିକେ ସରଳ କରିବା ପାଇଁ ସେତୁଟିଏ ନିର୍ମାଣ କରିଦେଇଛନ୍ତି, ଯାହାଫଳରେ କଟକଠାରୁ ନରାଜର ଦୂରତା 10 କିଲୋମିଟର କମିଯାଇଛି। ସମ୍ମୁଖରେ ଆସିଯାଉଥିବା ଅସହାୟ ଦରିଦ୍ର ବ୍ୟକ୍ତିମାନଙ୍କୁ ଅର୍ଥ, ପ୍ରସାଦ ଆଦି ବାଣ୍ଟି ବାବା ଆଗକୁ ବଢ଼ି ଚାଲନ୍ତି। ବାବାଙ୍କର ବୋଲବମ୍ କାଉଡ଼ି ପଦଯାତ୍ରା କିଛି ପର୍ବପର୍ବାଣୀରୁ ବି କମ୍ ନୁହେଁ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ବାଣ୍ଟି ବାବା ଆଗକୁ ଚାଲିଥାନ୍ତି। ବାବାଙ୍କର ଆଗମନରେ ଛୋଟ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି କରି ବାବା ମଧ୍ୟ ଖୁବ୍ ଆନନ୍ଦିତ। ବାବା କି। ବୁଦ୍ଧଦେବଙ୍କ ଜୀବନରେ ମଧ୍ୟ ଭଗବାନଙ୍କୁ ଖୋଜିବାର ପ୍ରୟାସରେ ବୁଦ୍ଧଦେବ ହାରିଯାଇଥିଲେ। ହେଲେ ଅନ୍ତିମ ସମୟରେ କରୁଣା ଯାହା ସତ୍କର୍ମରେ ବ୍ୟାପୃତ କରେ, ତାହାକୁ ଈଶ୍ୱର ବୋଲି ଅନୁମାନ କରୁଥିଲେ। ଆମର ଏଇଠି ଅଙ୍ଗେଲିଭା ଘଟଣାର ନିଦର୍ଶନ ଦେଇ ଆମେ ଜାଣିପାରୁଛୁ ଯେ ଭଗବାନଙ୍କର କୌଣସି ମୂର୍ତ୍ତି ନାହିଁ, କିନ୍ତୁ ଦୟା ଭକ୍ତି ମାର୍ଗରେ ପ୍ରଭୁ କେବଳ ଅନୁଭବରେ ଆସନ୍ତି ଓ ଇଚ୍ଛା ପୂରଣ କରନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ସର୍ବଖଳୁ ଇଦଂ ବ୍ରହ୍ମ, ଅର୍ଥାତ୍ ଜଗଦମୟ ଈଶ୍ୱର, ସର୍ବମୟ ଈଶ୍ୱର। ତେଣୁ ପ୍ରାଣୀମାନଙ୍କ ପ୍ରତି ଦୟା ଦ୍ୱାରା ଯେ ସିଦ୍ଧି ପ୍ରାପ୍ତି ହୁଏ, ଆମେ ବାବାଙ୍କର କର୍ମମୟ ଜୀବନରୁ ପ୍ରମାଣ ପାଇ ଜଗତଜନଙ୍କୁ ତାଙ୍କ ପଥ ଅନୁସରଣ ପାଇଁ ଅନୁରୋଧ କରୁଛୁ। ଏଥିସହିତ ପୁଣି ଏକ ନୂତନ ଅଧ୍ୟାୟରେ ଦେଖା ହେବ। ବିଦାୟ ନେଉଛି।